ଏ ବର୍ଷ ପୁଣି ସେକେଣ୍ଡ କୋଭିଡ଼ ଆସୁଛି ବୋଲି ସମସ୍ତେ ଆମେ ସତର୍କତା, ତା ପୂର୍ବରୁ ଆମେ ଯେଉଁ ଷ୍ଟାର ଅର୍ଡ଼ର କରୁଛୁ ନିୟମଗଳି ଅନୁସାରେ କରୁଛୁ, ଉତ୍କଳ ମଣ୍ଡପରେ କରୁଛୁ, ଖୋଲା ଜାଗାରେ କରୁଛୁ, କାରଣ ସେଠି ଦୂରତାର ମେଣ୍ଟେନ୍ କରିହେବ। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଷ୍ଟାର ଆୱାର୍ଡ଼, ଯେ ଓଡ଼ିଆ ଫିଲ୍ମ କି କେମିତି ଆମେ ଆଗକୁ ନେବା। ଓଡ଼ିଆ ଫିଲ୍ମ ଦିନକୁ ଦିନ ତଳକୁ ତଳକୁ ଯାଉଛି, ତ ଓଡ଼ିଆ ଫିଲ୍ମ ବଞ୍ଚେଇକି ରଖିବା ଆମର ଉଦ୍ଦେଶ୍ୟ। ଅର ଷ୍ଟାର ଆୱାର୍ଡ଼ ଗୋଟେ କଳାକାର, ଗୋଟେ ଡାଇରେକ୍ଟର, ଗୋଟେ ପ୍ରଡ୍ୟୁସର, ଟେକ୍ନିସିଆନ୍ ସମସ୍ତେ ପଇସା ପାଇଁ କାମ କରନ୍ତି ବି, ଏତେଟା ପଇସା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ମିଳେନି, ତ ବଞ୍ଚିକି ରହିଥାନ୍ତି। ଗୋଟେ ଗୋଟେ ଆୱାର୍ଡ଼ ମିଳିଯିବ କି, ଗୋଟେ ଭଲ ଆୱାର୍ଡ଼ ଗୋଟେ ମିଳିଯିବ କି, ସେଥିପାଇଁ ସମସ୍ତେ ବର୍ଷ ସାରା ଅନେଇକି ବସିଥିବେ। ତ ଆମେ ଆୱାର୍ଡ଼ କରିକି ଉତ୍ସାହିତ କରୁଛୁ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି ନୂଆ ଲୋକ ଆସନ୍ତୁ, ଆୱାର୍ଡ଼ ଦେଇକି ଆମେ ଉତ୍ସାହିତ କରୁଛୁ। ଉତ୍କଳ ମଣ୍ଡପ ଏପ୍ରିଲ 25 ତାରିଖରେ ସନ୍ଧ୍ୟା 6ଟାରେ ହେବ, ଆଉ 60-70 ଆୱାର୍ଡ଼ ଦିଆଯିବ, ଭଲ ଆୱାର୍ଡ଼। ଏବେ ଆୱାର୍ଡ଼ ଆନାଉନ୍ସ ଦେଖେଇବୁ କେଉଁ ଆୱାର୍ଡ଼ଟା ଦେବୁ, ସେଇଟା ଏବେ ଆୱାର୍ଡ଼ଟା ଉନ୍ମୋଚନ ହେବ। ସବୁ ପ୍ରକାର ଟେକ୍ନିସିଆନ୍ଠୁ ଲଗେଇକି ଆର୍ଟିଷ୍ଟ ଲଗେଇକି ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ସମସ୍ତଙ୍କୁ, ସିନେମା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଆମେ ଦେବୁ, ସମସ୍ତଙ୍କୁ ଦେବୁ। ବଛା ହେଇନି, ବଛା ହେବ, ବଛା ହେଇକି ଆମେ ସମସ୍ତଙ୍କୁ ଦେବୁ, ବାଛି ବୁଛିକିରି ଯେଉଁମାନେ ନୂଆ ନ୍ୟୁ କମର୍କୁ ଦେବୁ, ଆଲବମ୍ ଯେଉଁ ମ୍ୟୁଜିକ୍ ଭିଡ଼ିଓ ତାଙ୍କୁ ବି ଦେବୁ, ସିରିଏଲ୍ ବାଲାକୁ ଦେବୁ, ଖାଲି ଫିଲ୍ମ ବାଲାକୁ ନୁହଁ, ସମସ୍ତେ ଆମେ ଆମର ଏଣ୍ଟରଟେନମେଣ୍ଟ ସେକ୍ଟର ଯେମିତି ବଞ୍ଚି ରହୁ। ଓ କିଛି ନା କିଛି ଲୋକମାନେ ପଇସା ପାଉନାହାନ୍ତି, ତ ଗୋଟେ ଆୱାର୍ଡ଼ ପାଇକି ତ ଖୁସି ହେଉଛନ୍ତି। ସବୁ ପ୍ରକାର ଲୋକ ଅଛନ୍ତି, ସବୁ ପ୍ରକାର ଆର୍ଟିଷ୍ଟ ଅଛନ୍ତି, ସେଇ ହିସାବରେ ଆମେ ଖୁସି କରିବା ଆମ ଉଦ୍ଦେଶ୍ୟ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।